ଅନ୍ୟତ ଯୁଦ୍ଧର କୌଶଳ ରାମ ଲକ୍ଷ୍ମଣଙ୍କୁ ନାଗ ଫାଲ କରିଣ ବନ୍ଧନ ରକ୍ଷା କରିଅଛୁ ପିତ ପ୍ରତି ପୁତ୍ର କର୍ତ୍ତବ୍ୟ ନାଗ ଫାସ ବନ୍ଧନରୁ କିଏ ତାଙ୍କୁ କରିବ ନିସ୍ତାର ଚିତ୍ତରେ ପିତ ରୁହନ୍ତୁ ଲଙ୍କାରେ ଦେଖିବି କେବଳ ଶତ୍ରୁ ପଶିବ ରାମ ଲକ୍ଷ୍ମଣକୁ ନାଗ ଫାସେ ପକାଇଲେ ଅନେକ ରୁକ୍ଷ କବିଙ୍କ ତ୍ରିଜଟାକୁ ଏଠାକୁ ଆସିବାକୁ କୁହ ଜଟ ଧରି ନାମ ଓ ଭୋଗୀ ଚୁପଣ ଘର ନାଶ କର୍ଣ୍ଣ କରିଣ ଛେଦନ ପୁତ୍ର ଭ୍ରାତ ନଦୀ କେତେ କରିଛି ବିଧନ ସେଇ ହେତୁ ହିଂସର ବହ୍ନି ଖେଳୁଅଛି ଶରୀରେ ମୋହର ନାଗ ଫାସ ବନ୍ଧନ
ଶ୍ରେଷ୍ଠ ପିତା ତବାଦେଶ ଚଳିଲି ମୁଁ ରଣକଣ୍ଠରେ।